ଆଜିର ଏହି କାହାଣୀଟି ହେଉଛି ଜଣେ ସନ୍ନ୍ୟାସୀଙ୍କର, ଯିଏକି ବିଭିନ୍ନ ସ୍ଥାନରେ ବୁଲି ବୁଲି ଗୋଟିଏ ଗାଁରେ ପହଞ୍ଚିଲେ ଓ ସେଠାକୁ ଯାଇ ଗୋଟିଏ ଘରେ ପହଞ୍ଚି ତାଙ୍କ ବାଟ ଦ୍ୱାରରେ ବସି ପଡ଼ିଲେ। ସନ୍ନ୍ୟାସୀଙ୍କୁ ଦେଖି ସେ ଘରର ମାଲିକ ପାଣି ଦେଲେ। ସନ୍ନ୍ୟାସୀଙ୍କୁ ବହୁତ ଶୋଷ ହେଉଥିବାରୁ ପାଣି ପିଇଦେଲେ ଓ ସେ ଘରର ମାଲିକକୁ କହିଲେ, ତୁମେ ମୋତେ ପାଣି ପିଇବାକୁ ଦେଇଛ, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ତୁମକୁ ଗୋଟିଏ ପୁସ୍ତକ ଦେଉଛି, ଯାହାକି ଗୋଟିଏ ଭାଗ୍ୟ ପୁସ୍ତକ ଅଟେ, ଯେଉଁଥିରେ ସମସ୍ତଙ୍କ ଭାଗ୍ୟ ଲେଖା ହୋଇଛି। ଏଥିରେ ତୁମେ ତୁମର ଭାଗ୍ୟ ବଦଳାଇ ପାରିବ, କିନ୍ତୁ ଏହା କେବଳ ମୁଁ ତୁମକୁ 5 ମିନିଟ୍ ପାଇଁ ଦେଇପାରିବି। ଏହା କହି ସନ୍ନ୍ୟାସୀଟି ପୁସ୍ତକଟି ସେ ଘରର ମାଲିକଙ୍କୁ ଦେଇଦେଲେ। ତାପରେ ସେ ଘରର ମାଲିକଟି ପୁସ୍ତକକୁ ଖୋଲିଲେ। ସେଥିରେ ଲେଖା ହୋଇଥିଲା ତାଙ୍କ ଭାଇର ଗୋଟିଏ ବଡ଼ ସରକାରୀ ଚାକିରି ହେବ ବୋଲି। ତାକୁ ପଢ଼ି ସେ ତଳେ ଲେଖିଦେଲେ, ଏହା ନ ହେଉ। ତାପରେ ଆଉ ଏକ ପୃଷ୍ଠା ଖୋଲିଲେ। ସେଥିରେ ଲେଖା ହୋଇଥିଲା ତାଙ୍କ ସାଙ୍ଗର ଗୋଟିଏ ସୁନ୍ଦର ଝିଅ ସହିତ ବିବାହ ହେବ। ତାକୁ ପଢ଼ି ତା ତଳେ ଲେଖିଦେଲେ, ଏହା ନ ହେଉ। ତାପରେ ଆଉ ଏକ ପୃଷ୍ଠା ଖୋଲିଲେ। ସେଥିରେ ଲେଖା ହୋଇଥିଲା ତାଙ୍କ ପଡ଼ୋଶୀ ଘରେ ରହୁଥିବା ଗୋଟିଏ ଲୋକର 1 ଲକ୍ଷ ଟଙ୍କାର ଲଟେରୀ ଲାଗିବ। ତା ତଳେ ଲେଖିଦେଲେ, ଏମିତି ନ ହେଉ। ତାପରେ ଆଉ ଏକ ପୃଷ୍ଠା ଖୋଲିଲେ। ସେଥିରେ ଲେଖା ହୋଇଥିଲା ଆସନ୍ତାକାଲି ତୁମର ମୃତ୍ୟୁ ହେବ। ଏହାକୁ ପଢ଼ି ସେ ଯେମିତି ଲେଖିବା ଆରମ୍ଭ କଲେ, ଏମିତି ନ ହେଉ। ତାଙ୍କ ହାତରୁ ସନ୍ନ୍ୟାସୀଟି ସେହି ଭାଗ୍ୟ ପୁସ୍ତିକାକୁ ନେଇଗଲେ ଓ କହିଲେ, ତୁମର 5 ମିନିଟ୍ ସମୟ ଶେଷ ହୋଇଗଲା। ଏହି କାହାଣୀଟି ଛୋଟ ହେଲେ ମଧ୍ୟ ଜୀବନ ବଞ୍ଚିବାର ନିୟମ ଶିଖାଉଛି। ତାହା ହେଲା ସମୟକୁ ସବୁବେଳେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ ଓ ଅନ୍ୟଟି ହେଲା ଆମେ ଅନେକ ସମୟରେ ନିଜ ଅପେକ୍ଷା ଅନ୍ୟ ଲୋକଙ୍କୁ ଅଧିକ ଗୁରୁତ୍ୱ ଦେଇଥାଉଁ ଓ ସେମାନଙ୍କ ପଛରେ ସମୟ ଅତିବାହିତ କରିଥାଉଁ। ଆମେ ଜାଣିନଥାଉଁ ଯେ ଏହାଦ୍ୱାରା ଆମ ସମୟ ନଷ୍ଟ ହେଉଛି, ସେମାନଙ୍କର ନୁହେଁ। ଓ ଗୋଟିଏ ଥର ସମୟ ଚାଲିଗଲେ ଆମ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ରହିବ ନାହିଁ। ସେଥିପାଇଁ ସମୟର ଓ ଆସିଥିବା ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କରି ଜୀବନରେ ଖୁସିରେ ରହିବା ଉଚିତ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ।